ଆମର ମଦରପୁର ପୋଲିସ ଷ୍ଟେସନରେ ଗୋଟିଏ ମେନ୍ ମିସିଂ ରିପୋର୍ଟ ହୋଇଥିଲା। ଆଉ ରିପୋର୍ଟର ଇନକ୍ୱାରି ସମୟରେ ଜଣାପଡ଼ିଲା ଯେ ରବୀନ୍ଦ୍ର ମିରଗାନ ବୋଲି ଜଣେ ଲୋକକୁ ବିଦ୍ୟାସାଗର ଦୁବେ ବୋଲି ଜଣେ ଲୋକ କିଡ଼ନାପ୍ କରି ରଖିଛି। ଆଉ ଖବର ପାଇଲା ପରେ ଏସ୍ପି ନବରଙ୍ଗପୁରଙ୍କ ଡାଇରେକ୍ସନ୍ କ୍ରମେ ଗୋଟେ ସ୍ପେଶିଆଲ ଟିମ୍ ଏମ୍ପିରେ ତାକୁ ରଖିଥିଲେ। ଏମ୍ପି ବେତୁଲ ଏରିଆରେ ତାକୁ ନେଇକି ରେସ୍କ୍ୟୁ କଲେ। ରେସ୍କ୍ୟୁ କଲା ପରେ ଜଣାପଡ଼ିଲା ଯେ ରବୀନ୍ଦ୍ର ମିରଗାନ ଗୋଟେ ନକଲି ଶଙ୍ଖକୁ ଅସଲି ଶଙ୍ଖ ବୋଲିକି ଛତିଶଗଡ଼ର କୋଣ୍ଡା ଗାଁରେ ଡିଲ୍ କରିବା ଯାଇଥିଲା। ଆଉ ଅଲରେଡ଼ି 50,000 ଟଙ୍କା ସେ ନେଇକି ଆସିଥିଲା ତାଙ୍କଠୁ। ଆଉ ଯେତେବେଳେ ସେମାନେ ଜାଣିଲେ ଯେଟା ନକଲି ଶଙ୍ଖ, ତାକୁ କିଡ଼ନାପ୍ କରିକି ନେଇଗଲେ ଏମ୍ପିରେ। ଆଉ ଏମ୍ପି ରଖିଥିଲେ ଆଉ ତାକୁ 6 ଲକ୍ଷ ଟଙ୍କା ତା ସବୁ ଡିମାଣ୍ଡ କରୁଥିଲେ ତାକୁ ରିଲିଜ୍ କରିବା ପାଇଁ। ଆଉ ଏ ରିଲେଟେଡ୍ ଭିକ୍ଟିମ୍ ବି ରେସ୍କ୍ୟୁ ହେଲା ଆଉ ସେ ଯେଉଁ କିଡ଼ନାପ୍ କରିଥିଲେ ତାଙ୍କୁ ବି ଆମେ ଆଣିକି ଆସିଲୁ ଥାନାରେ। ଆଉ 2ଟା କେସ୍ କରାହେଇଛି, ଗୋଟେ 364 IPCରେ ଆଉ ଗୋଟେ 420 IPCରେ। ଇଏ ଆମର ସୁନା ଶଙ୍ଖ ରିକଭରି କରାହେଇଛି ଆଉ ଏକ୍ୟୁଜ୍ମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। ତେବେ ଅଧିକ ଆଲୋଚନା କରିବା ନବରଙ୍ଗପୁରରୁ ଆମ ପ୍ରତିନିଧି ସୁମିତ ଘଣ୍ଟ ଆମ ସହ ଯୋଡ଼ି ହୋଇଛନ୍ତି। ସୁମିତ, କ'ଣ ରହିଛି ପୁରା ଘଟଣା? ସୁନା ଶଙ୍ଖର ବ୍ୟବସାୟ ବାଣିଜ୍ୟ, କିନ୍ତୁ ମଧ୍ୟ ଆମେ ଯେତେବେଳେ ନବରଙ୍ଗପୁର ଅଞ୍ଚଳରୁ ବିଭିନ୍ନ ଯେମିତିକି ସୁନା ଇଟାର କାରବାରକୁ ନେଇକି ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ତାପରେ ପରେ ବର୍ତ୍ତମାନ ସାମ୍ନାକୁ ଆସିଛି ସୁନା ଶଙ୍ଖ। କୋଉଠି ନା କୋଉଠି ନବରଙ୍ଗପୁର ଅଞ୍ଚଳକୁ ଏଇ ଯୋଉ କଳା ସାମ୍ରାଜ୍ୟର ଯୋଉ ବ୍ୟବସାୟୀମାନେ ଅଛନ୍ତି, କୋଉଠି ନା କୋଉଠି ନବରଙ୍ଗପୁର ଅଞ୍ଚଳକୁ ଗୋଟେ ଟାର୍ଗେଟ କରିଛନ୍ତି। ଯେମିତିକି ନିରୀହ ଆଦିବାସୀ ନବରଙ୍ଗପୁର ଅଞ୍ଚଳରେ ଅଧିକାଂଶ ଜାଗାରେ ରହିଥାନ୍ତି, ଆଦିବାସୀ ଲୋକଙ୍କୁ ପ୍ଲାନ କରିଛନ୍ତି ବ୍ୟବସାୟୀମାନେ। ଯେମିତିକି ଏଇ ଯୋଉ ଘଟଣା ବିଷୟରେ ଯଦି ଆମେ ପୁରାପୁରି ଯଦି ଘଟଣା ବିଷୟରେ କହିବା, ନବରଙ୍ଗପୁର ଅଞ୍ଚଳର ଯୋଉ ଯୁବକ ଅଛି ମଧ୍ୟପ୍ରଦେଶ ଜଣେ ବ୍ୟବସାୟୀ ସୁନଶଙ୍ଖ ପ୍ଲାନ କରିଥିଲେ, ହ୍ୱାଟ୍ସଅପ୍ ମୁଲଚାଲ କରିଥିଲେ। ତାପରେ ଅଗ୍ରିମ ଆକାରରେ ଯୋଉ ବ୍ୟବସାୟୀ ଯିଏ ଥିଲା, ଯିଏ ବିକ୍ରେତା ଥିଲା, ସେ ଅଗ୍ରିମ ଆକାରରେ 40,000 ଟଙ୍କା ନେଇଯାଇଥିଲା। ତା ପରବର୍ତ୍ତୀ ପଇସା ଦେବାକୁ ସେମାନେ ତାଙ୍କ ଅଞ୍ଚଳରେ ଡାକିଥିଲେ। ସେମାନେ ଯେତେବେଳେ ଜାଣିଥିଲେ ଯେ ଏଇ ଯୋଉ ସୁନା ଶଙ୍ଖ, ଯୋଉ ନକଲି ସୁନା ଶଙ୍ଖ ଯୋଉ ଅଛି, ଏଇଟା ପୁରାପୁରି ଭାବରେ ନକଲି ଏବଂ ଆମେ ଠକାମିର ଶିକାର ହେଇଛୁ ବୋଲି ଯେତେବେଳେ ଜାଣିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ମଧ୍ୟପ୍ରଦେଶକୁ ଡାକିଥିଲେ। ଏବଂ ମଧ୍ୟପ୍ରଦେଶରେ ସିଏ ଯେତେବେଳେ ଯାଇଥିଲେ ସେଠାରେ କ'ଣ କରିଥିଲେ, ତାକୁ ସିଏ ପଇସା ମାଗିଥିଲେ 40,000 ଟଙ୍କା ଯୋଉ ଦେଇଥିଲେ, 40,000 କିନ୍ତୁ ସେ ସେଠାରେ ସକ୍ଷମ ହେଇନଥିଲେ 40,000 ଟଙ୍କା। 40,000 ଟଙ୍କା ସେ ନ ଦେବାରୁ ତାକୁ ଅପହରଣ କରିଦେଇଥିଲେ ସେଠାକାର ସ୍ଥାନୀୟ ବାସିନ୍ଦା, ଯାହା ଆଜି ଆମେ ଯୋଉ ପ୍ରେସ୍ ମିଟ୍ରେ ଯୋଉ ଡିଏସ୍ପି ସୂଚନା ଦେଉଥିଲେ ସେଠାକାର ଜଣେ ଆଉ ତାଙ୍କର ଯୋଉ ସମର୍ଥକ ଥିଲେ, ଯୋଉ ବିକ୍ରେତା ଥିଲା, ଯୋଉ ଶଙ୍ଖ, ଯୋଉ ନକଲି ସୁନା ଶଙ୍ଖ ଯୋଉ ବିକ୍ରି କରୁଥିଲା, ତାକୁ ସେମାନେ ଅପହରଣ କରିଦେଇଥିଲେ। ଅପହରଣ କରିବା ଫଳରେ 4-5 ଦିନ ପରେ ଯୋଉ ଯୁବକଙ୍କର ସ୍ତ୍ରୀ ଥାନାରେ ଏତଲା ଦେଇଥିଲେ, ଥାନାରେ ଯେତେବେଳେ ଏତଲା ଦେଇଥିଲେ, ଏତଲା କ୍ରମେ ମୈଦଲପୁର ପୋଲିସ କେସ୍ ରୁଜୁ କରିଥିଲା। ତାପରେ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଗୋଟିଏ ଟିମ୍, ସ୍ୱତନ୍ତ୍ର ଟିମ୍ ଯାଇକି ତାକୁ କରିବା ପାଇଁ ପହଞ୍ଚିଥିଲେ ମଧ୍ୟପ୍ରଦେଶ।